ନମସ୍କାର ଦୋସ୍ତ। ଥରେ ଚିନ୍ତା କରନ୍ତୁ, ଯେତେବେଳେ ଛୁଞ୍ଚି ଏକୁଟିଆ ଚାଲିଥାଏ, ତାର କାମ କ'ଣ? ସମସ୍ତଙ୍କୁ ଫୋଡ଼ି ହେଇଯିବା ବା ଗେଞ୍ଜି ହେଇଯିବା, ଏଇଟା ହିଁ ତାର କାମ ନା? କିନ୍ତୁ ଥରେ ଭାବନ୍ତୁ, ଯେତେବେଳେ ତା ସାଙ୍ଗରେ ସୂତା ମିଶିଯାଏ ତ ତାର କାମ ବଦଳିଯାଏ। କେମିତି ନା ସିଏ ସେତେବେଳେ ଚିରା ଫଟାକୁ ଯୋଡ଼ିବାରେ ଲାଗିଯାଇଥାଏ, ଚିରା ଫଟାକୁ ଯୋଡ଼େ। ତ ଦେଖନ୍ତୁ, ପାଖାପାଖି କାମ ବଦଳିଗଲା। ଯେଉଁଠି ସେ ଆପଣଙ୍କୁ ଖାଲି ଗେଞ୍ଜୁଥିଲା, ଆପଣଙ୍କୁ ପୀଡ଼ା ଦେଉଥିଲା, କଷ୍ଟ ଦେଉଥିଲା, ସେଇଠି ସେ ଅନ୍ୟ ଲୋକମାନଙ୍କର ସହଯୋଗରେ କାମରେ ଆସିଲା, ଚିରା ଫଟାକୁ ଯୋଡ଼ିବାରେ କାମ ଆସିଲା ଏବଂ ଆପଣଙ୍କର ବହୁତ ଗୁଡ଼ିଏ ସାହାଯ୍ୟ ଆସିଗଲା। ତେଣୁକରି ଆପଣ ସଦାବେଳେ ଆପଣଙ୍କର ଜଣେ ଏମିତି ସାଙ୍ଗକୁ ବାଛନ୍ତୁ, ଯେଉଁ ସାଙ୍ଗକୁ ବାଛିବା ଦ୍ୱାରା ଆପଣଙ୍କର କର୍ମ ମଧ୍ୟ ବଦଳିଯିବ। ଯେମିତିକି ନେଟୱାର୍କ ମାର୍କେଟିଂ, ଆପଣଙ୍କର ସିନିୟର, ଯଦି ଆପଣଙ୍କର ସାଥରେ ଆପଣଙ୍କ ସିନିୟର ଅଛନ୍ତି, ଆପଣଙ୍କର କର୍ମ ନିଶ୍ଚିତ ଭାବରେ ବଦଳିଯିବ ଏବଂ କର୍ମ ବଦଳିବା ସାଙ୍ଗରେ ସାଙ୍ଗରେ ଆପଣଙ୍କର ଇନକମ୍ ହେଇ ଚାଲିବ, ପରିବାରର ଆର୍ଥିକ ଉନ୍ନତି ଏବଂ ସ୍ୱଚ୍ଛଳତା ବଢ଼ିଯିବ। ତେଣୁକରି ଭାବି ଚିନ୍ତି ଆପଣଙ୍କର ସାଙ୍ଗସାଥି ଏବଂ ସିନିୟରକୁ ବାଛନ୍ତୁ। ନମସ୍କାର।